ଯେତେବେଳେ ଆମେ ନିଜ ଠିକଣା କଥା କହୁ, କ'ଣ ମନକୁ ଆସେ? ଘର ନମ୍ବର, ଗଳି, ସହର, ରାଜ୍ୟ, ବାସ୍ ଏତିକି। କିନ୍ତୁ କେବେ ଭାବିଛନ୍ତି, ଆମର ପ୍ରକୃତ ଠିକଣା ଏହାଠାରୁ କେତେ ବଡ଼ ହୋଇପାରେ? ଚାଲନ୍ତୁ, ଆଜି ଆମ ଠିକଣାକୁ ଏକ ବ୍ରହ୍ମାଣ୍ଡୀୟ ସ୍ତରରେ ବୁଝିବାକୁ ଚେଷ୍ଟା କରିବା, ଆମ ଦେଶର ସୀମାରୁ ଆରମ୍ଭ କରି ସୌରମଣ୍ଡଳର ଗଭୀରତା ପର୍ଯ୍ୟନ୍ତ। ତେବେ ଆମର ପ୍ରକୃତ ବ୍ରହ୍ମାଣ୍ଡୀୟ ଠିକଣା କ'ଣ? ଏହି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଚାଲନ୍ତୁ ଏକ ରୋମାଞ୍ଚକର ଯାତ୍ରା ଆରମ୍ଭ କରିବା। ଆମେ ସ୍ଥାନୀୟ ସୀମାରୁ ବାହାରି ବ୍ରହ୍ମାଣ୍ଡର ବିଶାଳତା ଭିତରକୁ ଯିବା। କୌଣସି ବି ଠିକଣାର ଆରମ୍ଭ ହୁଏ ସବୁଠୁ ପରିଚିତ ଜାଗାରୁ, ଆଉ ଆମ ପାଇଁ ସେଇଟା ହେଉଛି ଆମ ଦେଶ, ଆମର ରାଷ୍ଟ୍ରୀୟ ପରିଚୟ। ଏହି ଭୌତିକ ସୀମାଗୁଡ଼ିକ ହିଁ ଆମକୁ ଏକ ପରିଚୟ ଦିଏ। ତେଣୁ ଆମ ଯାତ୍ରା ଭାରତର ସୀମାରେଖାରୁ ହିଁ ଆରମ୍ଭ ହେବ। ଏଇ ଯୋଉ ସଂଖ୍ୟାଟି ଦେଖୁଛନ୍ତି, 15,106 କିଲୋମିଟର, ଏଇଟା ହେଉଛି ଭାରତର ସମୁଦାୟ ସ୍ଥଳସୀମାର ଲମ୍ବ। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ଏତେ ବିଶାଳ ଆମ ଦେଶର ସୀମା, ଆଉ ଏହା ସାତୋଟି ପଡ଼ୋଶୀ ଦେଶ ସହିତ ଯୋଡ଼ି ହୋଇ ରହିଛି। ଏବେ ଦେଖନ୍ତୁ, ଆମର ପଡ଼ୋଶୀ ଦେଶମାନଙ୍କ ସହ ସୀମା କେମିତି ରହିଛି। ଗୋଟିଏ ପଟେ ବାଂଲାଦେଶ ସହ ଆମର ସବୁଠୁ ଲମ୍ବା ସୀମା, ପ୍ରାୟ 4097 କିଲୋମିଟର। ଆଉ ଅନ୍ୟପଟେ ଦେଖନ୍ତୁ, ଆଫଗାନିସ୍ତାନ ସହ ମାତ୍ର 106 କିଲୋମିଟରର ସୀମା। ଏଥିରୁ ଭାରତର ଭୌଗୋଳିକ ସ୍ଥିତି କେତେ ଜଟିଳ ଆଉ ଗୁରୁତ୍ୱପୂର୍ଣ୍ଣ, ତାହା ସ୍ପଷ୍ଟ ଜଣାପଡ଼େ। ଏହି ସୀମାଗୁଡ଼ିକ କେବଳ କିଛି ସଂଖ୍ୟା ନୁହେଁ, ଏମାନଙ୍କ ପଛରେ ଇତିହାସ ବି ଅଛି। ଉଦାହରଣ ସ୍ୱରୂପ, ରାଡକ୍ଲିଫ୍ ଲାଇନ୍, ଏଇଟା ହେଉଛି ସେହି ଐତିହାସିକ ରେଖା ଯାହା ଭାରତକୁ ପାକିସ୍ତାନ ଏବଂ ବାଂଲାଦେଶଠାରୁ ଅଲଗା କରେ। ଠିକ୍ ସେହିପରି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ରେଖା ହେଲା ମ୍ୟାକମୋହନ ଲାଇନ୍। ଏହା ଭାରତର ଅରୁଣାଚଳ ପ୍ରଦେଶକୁ ଚୀନର ତିବ୍ବତ ଅଞ୍ଚଳରୁ ଅଲଗା କରେ। ଏଇ ରେଖାଗୁଡ଼ିକ କେବଳ ମାନଚିତ୍ରରେ ନୁହେଁ, ବରଂ ଆମ ଇତିହାସ ଆଉ ରାଜନୀତିରେ ବି ଗଭୀର ଛାପ ଛାଡ଼ିଦେଇଛି। ଆଚ୍ଛା, ଏତେ ସବୁ ଥିଲା ମଣିଷ ତିଆରି ସୀମା କଥା। କିନ୍ତୁ ଏବେ ଚାଲନ୍ତୁ ଏହାଠୁ ଆଗକୁ ଯିବା ଆଉ କିଛି କାଳ୍ପନିକ ରେଖା ବିଷୟରେ ଜାଣିବା। ଏଇ ରେଖାଗୁଡ଼ିକ କୌଣସି ଦେଶକୁ ଭାଗ କରେନି, ବରଂ ପୂରା ପୃଥିବୀରେ ଆମର ସ୍ଥିତି ଜାଣିବାରେ ସାହାଯ୍ୟ କରେ। ତେବେ ଏହି କାଳ୍ପନିକ ରେଖାଗୁଡ଼ିକ ଭିତରେ ମୁଖ୍ୟ ହେଲା ଦୁଇଟି, ଅକ୍ଷାଂଶ ଆଉ ଦ୍ରାଘିମାଂଶ। ସରଳ ଭାଷାରେ କହିଲେ, ଅକ୍ଷାଂଶ ହେଉଛି ପୃଥିବୀ ଉପରେ ପଡ଼ିଥିବା ଆଡ଼କୁ ଟଣାଯାଇଥିବା ରେଖା, ଆଉ ଦ୍ରାଘିମାଂଶ ହେଉଛି ଉପରୁ ତଳକୁ, ମାନେ ଉତ୍ତର ମେରୁରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ଟଣାଯାଇଥିବା ରେଖା। ଏହି କାଳ୍ପନିକ ରେଖାଗୁଡ଼ିକୁ ଟିକେ ବାସ୍ତବ ରୂପ ଦେବା ପାଇଁ ଗୋଟିଏ କଥା ମନେ ରଖିବାକୁ ହେବ। ଆମେ ଯେତେବେଳେ ଗୋଟିଏ ଡିଗ୍ରୀ ଅକ୍ଷାଂଶ ପାର କରୁ, ଆମେ ପ୍ରାୟ 111 କିଲୋମିଟର ଦୂରତା ଅତିକ୍ରମ କରୁ। ଦେଖିଲେ, କାଳ୍ପନିକ ହେଲେ ବି ଏହାର ଏକ ବାସ୍ତବ ମାପ ଅଛି। ଆଚ୍ଛା, ଦ୍ରାଘିମାଂଶ କେବଳ ଜାଗା କୁହେନି, ସମୟ ବି କହେ। କେମିତି? ଦେଖନ୍ତୁ, ପୃଥିବୀ ଘୂରିବା ବେଳେ ପ୍ରତି 15 ଡିଗ୍ରୀ ଦ୍ରାଘିମାଂଶରେ ସମୟ ଏକ ଘଣ୍ଟା ବଦଳିଯାଏ। ଭାରତର ମାନକ ଦ୍ରାଘିମା ହେଉଛି 82.5 ଡିଗ୍ରୀ ପୂର୍ବ। ସେଇଥିପାଇଁ ତ ଆମ ସମୟ, ମାନେ ଆଇଏସ୍ଟି, ଲଣ୍ଡନର ଜିଏମ୍ଟି ଠାରୁ ଠିକ୍ 5.5 ଘଣ୍ଟା ଆଗରେ ଚାଲେ। ଭାରତ ପାଇଁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅକ୍ଷାଂଶ ହେଉଛି କର୍କଟାକ୍ରାନ୍ତି। ଏହି ରେଖାଟି ଠିକ୍ ଆମ ଦେଶର ମଝି ଦେଇଯାଇଛି, ଆଉ ଏହାର ସବୁଠୁ ବଡ଼ ପ୍ରଭାବ ହେଲା ଆମ ଜଳବାୟୁ ଉପରେ। ଏହି ରେଖା ଯୋଗୁଁ ହିଁ ଭାରତର ଜଳବାୟୁକୁ ଉଷ୍ମ ଆଉ ଉପଉଷ୍ମ, ଏହି ଦୁଇ ଭାଗରେ ବଣ୍ଟାଯାଇଛି, ଯାହା ଆମ ପରିବେଶକୁ ବହୁତ ପ୍ରଭାବିତ କରେ। ଏବେ ଆମ ଯାତ୍ରାର ସବୁଠୁ ରୋମାଞ୍ଚକର ପର୍ଯ୍ୟାୟ। ଚାଲନ୍ତୁ, ପୃଥିବୀର ସୀମା ପାର କରି ମହାକାଶକୁ ଯିବା, ଆମ ଠିକଣାର ଶେଷ ଭାଗକୁ, ଆମ ଘର, ଆମ ସୌରମଣ୍ଡଳକୁ। ଆମ ସୌରମଣ୍ଡଳରେ ମୁଖ୍ୟତଃ ଦୁଇ ପ୍ରକାରର ଗ୍ରହ ଅଛନ୍ତି। ସୂର୍ଯ୍ୟଙ୍କ ପାଖରେ ଥିବା ଚାରୋଟି, ବୁଧ, ଶୁକ୍ର, ପୃଥିବୀ ଆଉ ମଙ୍ଗଳ, ଏଗୁଡ଼ିକ ପଥରରେ ତିଆରି, ତେଣୁ ଏହାକୁ ପାର୍ଥିବ ଗ୍ରହ କୁହାଯାଏ। ଆଉ ବାହାରେ ଥିବା ଚାରୋଟି, ବୃହସ୍ପତି, ଶନି, ୟୁରେନସ୍ ଓ ନେପଚ୍ୟୁନ୍, ଏଗୁଡ଼ିକ ବିଶାଳ ଗ୍ୟାସୀୟ ପିଣ୍ଡ, ଯାହାକୁ ଜୋଭିଆନ୍ ଗ୍ରହ କୁହାଯାଏ। ପୃଥିବୀ ଆଉ ସୂର୍ଯ୍ୟ ଭିତରେ ଦୂରତା କେତେ, ତାହା ଅନୁମାନ କରିବା ପାଇଁ ଏହି ସଂଖ୍ୟାଟି ହିଁ ଯଥେଷ୍ଟ, 8 ମିନିଟ୍ 20 ସେକେଣ୍ଡ। ହଁ, ସୂର୍ଯ୍ୟଙ୍କଠାରୁ ଆଲୋକ ଆସି ଆମ ପାଖରେ ପହଞ୍ଚିବାକୁ ଏତିକି ସମୟ ଲାଗେ। ଏଥିରୁ ହିଁ କଳ୍ପନା କରନ୍ତୁ, ଆମେ କେତେ ଦୂରରେ ଅଛୁ। ଆମେ ତ ଦୂରତା କଥା କହିଲେ, ଏବେ ଟିକେ ସମୟର ବିଶାଳତାକୁ ଦେଖନ୍ତୁ। ଆମ ସୌରମଣ୍ଡଳର ବୟସ ପାଖାପାଖି 500 କୋଟି ବର୍ଷ। ଏହି ବିଶାଳ ସମୟ ତୁଳନାରେ ମାନବ ଇତିହାସ ଏତେ ଛୋଟ ଯେ ତାହାର ଏକ ଅଦୃଶ୍ୟ ବିନ୍ଦୁ ଭଳି। ଏ କଥା ଭାବିଲେ ବ୍ରହ୍ମାଣ୍ଡରେ ଆମ ସ୍ଥିତି କେତେ ନଗଣ୍ୟ ଲାଗେ, ନୁହେଁ କି? ଜାଣନ୍ତି, ବ୍ରହ୍ମାଣ୍ଡର କାହାଣୀ କେବଳ ବିଜ୍ଞାନରେ ନାହିଁ, କବିତାରେ ବି ଅଛି। ଧୂମକେତୁ ବା କମେଟ୍ ଶବ୍ଦଟି ଆସିଛି ଗୋଟେ ପୁରୁଣା ଗ୍ରୀକ୍ ଶବ୍ଦରୁ, ଯାହାର ଅର୍ଥ ହେଉଛି ଲମ୍ବା କେଶ ଥିବା ତାରା। କେତେ ସୁନ୍ଦର କଳ୍ପନା! ପ୍ରାଚୀନ କାଳର ଲୋକେ ଆକାଶକୁ ଏମିତି ହିଁ ଦେଖୁଥିଲେ। ଆମ ସୌରମଣ୍ଡଳର କାହାଣୀ କେବଳ ସେଇ 8ଟି ଗ୍ରହରେ ସରିଯାଇନି। ଏହା ବାଦ ଆହୁରି 5ଟି ବାମନ ଗ୍ରହ ବି ଅଛି, ଯେମିତିକି ପ୍ଲୁଟୋ, ସେରେସ୍ ଆଉ ଅନ୍ୟମାନେ। ଏଥିରୁ ଜଣାପଡ଼େ ଯେ ଆମ ସୌରମଣ୍ଡଳ କେତେ ବିବିଧ ଆଉ ଆମେ ଏବେ ବି ଏହାକୁ ଆବିଷ୍କାର କରିଚାଲିଛୁ। ତେବେ ଆମର ଏହି ଲମ୍ବା ଯାତ୍ରା ଏବେ ଶେଷ ପର୍ଯ୍ୟାୟରେ। ଆମେ ଦେଶର ସୀମାରୁ ବାହାରି ସୌରମଣ୍ଡଳ ପର୍ଯ୍ୟନ୍ତ ବୁଲି ଆସିଲେ। ଏବେ ସମୟ ଆସିଛି ଏହି ସବୁ ବିନ୍ଦୁକୁ ଯୋଡ଼ିବାର। କିନ୍ତୁ ପ୍ରଶ୍ନ ଉଠୁଛି, ଦେଶର ସୀମାଠାରୁ ଆରମ୍ଭ କରି ଗ୍ରହ ନକ୍ଷତ୍ର ପର୍ଯ୍ୟନ୍ତ ଏସବୁ ତଥ୍ୟର ମହତ୍ତ୍ୱ କ'ଣ? ମହତ୍ତ୍ୱ ଏଇଠି ଯେ ଏସବୁ ପରସ୍ପର ସହ ଜଡ଼ିତ। ସୀମାରେଖା, ଅକ୍ଷାଂଶ, ଦ୍ରାଘିମାଂଶ ଆଉ ଗ୍ରହ, ଏସବୁ ମିଶି ହିଁ ତିଆରି କରନ୍ତି ଆମର ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡୀୟ ଠିକଣା। ଆଉ ଏଇ ସଂଯୋଗକୁ ବୁଝିବା ହିଁ ପ୍ରକୃତ ଜ୍ଞାନ। ଶେଷରେ ଗୋଟିଏ କଥା ମନେ ରଖିବା ଦରକାର। ଭୂଗୋଳ କେବଳ କିଛି ତଥ୍ୟର ତାଲିକା ନୁହେଁ, ବରଂ ଏହା ହେଉଛି ସେହି କାହାଣୀ ଯାହା ଆମକୁ ଶିଖାଏ କିପରି ଆମ ଘରର ଠିକଣାଠାରୁ ଆରମ୍ଭ କରି ଏହି ବିଶାଳ ବ୍ରହ୍ମାଣ୍ଡରେ ଆମ ସ୍ଥାନ ପର୍ଯ୍ୟନ୍ତ ସବୁକିଛି ଗୋଟିଏ ସୂତାରେ ବନ୍ଧା। ଆଉ ଏହି ସଂଯୋଗକୁ ଅନୁଭବ କରିବା ହିଁ ନିଜକୁ ପ୍ରକୃତରେ ଚିହ୍ନିବା।